ଫାଳ ଭୁଲ ନେଉଛି, ଆଉ ଟିକେ ପଛଟା ବସିବ, ଦେଉଛୁ ନା ଆଗଟା ଗଳି ଯାଉଛି, ପଛଟା ତାର ଠିଆ ହେଇକି ରହୁଛି। ଗରମ ହେଉଛି, ସାଙ୍ଗମାନେ ମୁଁ ଆଶା କରିକି ଆପଣମାନେ ଭଲରେ ଥିବେ। ବର୍ତ୍ତମାନ ମୁଁ ଗାଧୋଇ ଗାଧୋଇ ଖାଇସାରିଲିଣି, ବର୍ତ୍ତମାନ ଖାଇକି ଉଠିକି ଆଇଲି। ଆମର ଜମି ହଳ ହେବାର ଥିଲା, ଗାଡ଼ି ବି ଆସିଲାଣି ହଳ କରିବା ପାଇଁ। ଚାଲନ୍ତୁ କେମିତି ହଳ ହୁଏ ମୁଁ କରିକି ଆପଣମାନଙ୍କୁ ଦେଖେଇବି, ମୁଁ ତା ଗାଡ଼ି ଦେଲା ଶିଖିଛି। ଚାଲନ୍ତୁ ଦେଖିବା କେମିତି ହଳ ହେଉଛି ଆମ ଜମି ସବୁ, ମୁଁ ଆପଣଙ୍କୁ ହଳ କରି ଦେଖେଇବି, ଚାଲନ୍ତୁ ଦେଖିବା। ହ୍ୟାଲୋ, ହାଏ, ନମସ୍ତେ। ବର୍ତ୍ତମାନ ଆମର ସବୁ ହଳ ହେଉଛି, ଜମି ହଳ ହେଉଛି। ମୋ ବାବା ହଳ କରୁଛନ୍ତି, ମୁଁ ହଳ କରୁଥିଲି, ଆସିକି ବୁଲୁଛି। ହଳ କରିନି, ମୁଁ ସେଦିନ ହଳ କରିନି, ଖାଲି ଟାଇମ୍ ଗୁଡ଼ା ହବ ନା କ'ଣ ହବ, ସେ ଖାଲି ଟାଇମ୍ ଗୁଡ଼ା ଅଛି, ତା'ର ଲସ୍ ହବ। ମୁଁ ସେଦିନ ହଳ ଫଳ କରେନି, ସେ ସେଇଠି ଖାଲି ଖୋଜିବ ବାଡ଼ମୂଳର। କାଜୁଆଲଟା ହେଇଥିନି ତାଙ୍କ ହିଡ଼ ଫିଡ଼ ସବୁ କଟା ହେଇଥାନ୍ତା, କାଜୁଆଲ ନାଇଁ ଖାଲି ଏକୁ ତ ବିଡ଼ି ହବନି ନା, କବାଟିଲେ ବିଡ଼ି ହବ, କବାଟିଲେ ଗୋଟିଏ ଥର ଯିବୁ ଯା, ଆଉ ଦ୍ୱିତୀୟ ରାଉଣ୍ଡ ପଶିବୁନି, ୱାନ୍ସ ଥରେ ଯିବୁ, ଯେଉଁ ଲାଇନ୍ରେ ଯିବୁ ଥରି ଯିବୁ, ଯେତେ ଯାହା ନା ତୁ ତ ଭେଡ଼ା ଖାଲି ବୁଲେଇବୁ ନା, ଏପଟ ସେପଟ କରି ବୁଲେଇବୁ, ବୁଲେଇ ନା ଯିଏ ହବ ଚିରି ପକେଇଥିବ ସେଇ ହବ କିନ୍ତୁ ଫାଳର ଯଦି ହ ମାନେ କାଜୁଆଲ ନ ଲଗା ହବ, କାଜୁଆଲ ଲଗେଇବୁନି ବିନା କାଜୁଆଲ ଲଗେଇ ହବ, ଏଇଥର ହେଲା ନା ପଳେଇଲୁ କାଜୁଆଲଟା ଖେଳେଇ ଫିଙ୍ଗି କାଜୁଆଲଟା ଇଏ କରିଦେଉଛି ନା, ଏଇଟା ହେଲେ କ'ଣ କରେ ଖାଲି ମାନେ ନାଳି ଭଳିଆ ପଳେଇଗଲା, ସେ ପୁଣି ମାନେ ମାଟିଟାକୁ ତ ଚତୁରାଇ ଦେବ କିନ୍ତୁ ଗଛ ରହିବ, କିନ୍ତୁ ବିନା କାଜୁଆଲ ଲାଗିଲା ମାନେ ଟୋଟାଲ ନଷ୍ଟ ନଷ୍ଟ ହେଇଯିବ, କାଜୁଆଲ ଗଡ଼ ଗଡ଼ କରିବ ଘୁରେଇ ଫାଳଟା ଆଉ ଟିକେ ଆଡ଼ଜଷ୍ଟିଙ୍ଗ ହବ, ଫାଳ ଭୁଲ ନେଉଛି, ଆଉ ଟିକେ ପଛଟା ବସିବ, ଦେଉଛୁ ନା ଆଗଟା ଗଳି ଯାଉଛି, ପଛଟା ତା'ର ଠିଆ ହେଇକି ରହୁଛି। ଗରମ ହେଉଛି, ଆମର ମାନେ ପ୍ରିବର୍ଷ କାଦୁଅ ହଳ ହେଇକି ରୁଆଯାଏ ଏଥର, କିନ୍ତୁ
ଶୁଖିଲା ହଳଟିଆ ହଳ ହେଇକି ବୁଣା ହେଉଛି, ଦେଖିବା ଧାନ ଆଥର କେମିତି କ'ଣ ହେଉଛି। ବର୍ତ୍ତମାନ ଆପାତତଃ ହଳ କରୁଛନ୍ତି, ମୁଁ ଟିକେ ଭଦ୍ରକ ବର୍ତ୍ତମାନ ଯିବି, ସେଥିପାଇଁ ମୁଁ ପଳେଇ ଆସିଲି। ଚାଲ ପୁଣି ଭଦ୍ରକ।